ବସନ୍ତ ଋତୁର ଆଗମନକୁ ସାରା ଭାରତବର୍ଷ ବସନ୍ତ ପଞ୍ଚମୀ ପର୍ବ ଅବସରରେ ଭବ୍ୟ ସ୍ୱାଗତ ଜଣାଏ। ବସନ୍ତ ସବୁ ଋତୁର ରାଜା ଭାବରେ ଜଣାଶୁଣା। ଏହି ପର୍ବ ମାଘ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ, ଯାହା ସାଧାରଣତଃ ଜାନୁଆରୀ ଫେବୃଆରୀ ମାସରେ ପଡ଼ିଥାଏ। ପୂର୍ବ ଭାରତରେ ଏହି ଦିନଟିରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୁଏ। ଦେବୀ ସରସ୍ୱତୀଙ୍କୁ ଜ୍ଞାନ, ବିଜ୍ଞାନ, କଳା ଓ ସଙ୍ଗୀତର ପ୍ରତୀକ ଭାବେ ଗ୍ରହଣ କରାଯାଏ। ସେ ମଧ୍ୟ ଶକ୍ତି, ସୃଜନଶୀଳତା ଓ ପ୍ରେରଣାର ଦେବୀ। ଅନେକ ପରିବାର ଏହି ଦିନ ଶିଶୁ ଏବଂ ଛୋଟ ପିଲାମାନଙ୍କ ସହିତ ବସି ସେମାନଙ୍କର ପିଲାମାନଙ୍କୁ ଆଙ୍ଗୁଠିରେ ପ୍ରଥମ ଶବ୍ଦ ଲେଖିବାକୁ ଉତ୍ସାହିତ କରନ୍ତି ଏବଂ କିଛି ଅଧ୍ୟୟନ କରନ୍ତି କିମ୍ବା ଏକତ୍ର ସଙ୍ଗୀତ ସୃଷ୍ଟି କରନ୍ତି। ଲୋକମାନେ ହଳଦିଆ ଓ ଧଳା ବସ୍ତ୍ର ପିନ୍ଧି, ମିଠା ଖାଦ୍ୟ ଖାଇ ଏବଂ ଘରେ ହଳଦିଆ ଫୁଲ ପ୍ରଦର୍ଶନ କରି ଏହି ଦିନଟିକୁ ପାଳନ କରନ୍ତି। ପରେ ମୂର୍ତ୍ତି ସମୁଦ୍ର କିମ୍ବା ନଦୀରେ ବିସର୍ଜନ କରାଯାଏ। ବସନ୍ତ ଏପରି ଏକ ଋତୁ, ଯେତେବେଳେ ପ୍ରକୃତିର ଶୋଭା ସମ୍ଭାରର ସର୍ବାଧିକ ପରିପ୍ରକାଶ ଘଟିଥାଏ। ଭାରତର ଶସ୍ୟକ୍ଷେତ୍ରମାନଙ୍କରେ ହଳଦିଆ ବର୍ଣ୍ଣର ସୋରିଷ ଫୁଲ ଫୁଟି ଉଜ୍ଜଳ ଦେଖାଯାଇଥାଏ। ଓଡ଼ିଶା ରାଜ୍ୟରେ ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା ଭାବରେ ଏହି ପର୍ବ ପାଳନ କରାଯାଏ। ହୋମ ଏବଂ ଯଜ୍ଞ ସମଗ୍ର ରାଜ୍ୟରେ ଥିବା ସ୍କୁଲ ଏବଂ କଲେଜଗୁଡ଼ିକରେ କରାଯାଏ। ଛାତ୍ରଛାତ୍ରୀମାନେ ସରସ୍ୱତୀ ପୂଜାକୁ ଅତି ଆନ୍ତରିକତା ଏବଂ ଉତ୍ସାହର ସହିତ ପାଳନ କରନ୍ତି। ଧନ୍ୟବାଦ। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବେ।